नमस्कार आपण देखते अर्कुस अपडेट आपण सह मो बिस्मय प्रथम हेडलाइंस पुणे पदारे पड़ा सरकारी मेडिकल गुमर प्रसूति विभाग रे बेड पाई लांच ने कर्मचारी पूरी सदर मुख्य हॉस्पिटल डु आसला सांघातिक अभियोग सोशल मीडिया रे वीडियो वायरल बहुचर्चित मास्क और पीपी किट दुर्नीति मामला आज लोकायुक्त पाखरे चूड़ांत शुणी गत नवेम्बर 23 रे हाजर न हो लिखित जवाब रखिथिले मुख्य शासन सचिव परलोक सुर बाबा भुवनेश्वर त्राही अच्युत आश्रम स्रष्टा सुरेन्द्रनाथ मिश्र देहांत शारीरिक असुस्थता जो आपोलो होता चिकित्सा आश्रम कलंकारी नहीं 2015 होते गिरफ जी आगरा मेट्रो रेल परियोजना निर्माण कार्य आज शुभारंभ वीडियो कॉन्फ्रेंस जरिया उद्घाटन करेंगे प्रधानमंत्री दुईट कॉरिडोर तैयारी नहीं रस्ताव कुहुड़ी आस्तरणे उपकूल ओडिशा आज 8 जिला येलो वार्निंग आगामी 5 दिन तापमात्रा रे हेबनी परिवर्तन बढ़ ठंडा एवं बाजी मारा भारत पांड्या विस्फोरण बैटिंग टी20 सीरीज रे भारत कब्जा ऑस्ट्रेलिया को द्वितीय टी20 रे 6 विकेट रे मात देला विराट बाहिनी सीरीज रे 2-0 रे भारत आगुआ एबे देखिबा संपूर्ण खबर पुणी पदारे पड़ा सरकारी मेडिकल खबर पुणी पूरी सदर मुख्य चिकित्सालय बड़ दंड अव्यवस्था पूरी बड़ मेडिकल प्रसूति विभाग रे साधारण लोकों ठारु मेडिकल जने कर्मचारी लांच नेउथिबा दृश्य अर्गस न्यूज्र हस्तगत होचे तबे जने प्रसूति परिवार ठारु ए लांच जने मेडिकल कर्मचारी नेउथिबा चित्र एबे सामना को आसिछे गोटिए पटे मेडिकल रे बेड नाही बोली रोगी को फराय देउथिबा बेले लांच देले किंतु रोगी को बेड मिलुछे देखंतु ए दृश्य किपरि बेड पाई 600 टंका लांच नेउछंती मेडिकल कर्मचारी जहाँकि राज्य सरकार स्वास्थ्य विभाग पारिबा पणिया को पदारे पकाई घटना एवं सहर से चर्चार केन्द्रबिंदु पलटुची खोलाखोली भाव में बेखातिर हो किभली जोने कर्मचारी प्रसूति संपर्कों ठारु लांच नेउछंती पूरी मेडिकल घोर अव्यवस्था को पदारे पकाई बहुचर्चित मास्क और पीपी किट किणारे दुर्नीति मामलें आज लोकायुक्त पाखरे चूड़ांत शुणी गत नवेम्बर 23 तारीख में द्वितीय थर पर लोकायुक्त पाखरे शुणी होता से समय हाजर न हो लिखित जवाब रखिथिले मुख्य शासन सचिव हेमंत को अपसारण प्रसंगे उत्तर रखिथिले मुख्य शासन सचिव अधिक कार्यभार जो परचेज कमिटी बाद दि जाता से कहते यापर मामलार चूड़ांत शुणी आसंता डिसेम्बर 7 होगा नहीं स्थिर करते तेज संपर्कित अधिक सूचना पाई आम सहित भुवनेश्वर सीधासख योजना प्रतिनिधि रोशन तथा रोशन एने अधिक अपडेट कौन रही देखो विस्मय जो बहुत चर्चित मास्क और पीपी किट्स काम रही है जो भाई भाव में लोकायुक्त पाखे मामला आई है तार आज चूड़ांत शुणी हे विशेषकर जो दुई जन को पक्षभुक्त कर दुई वरिष्ठ आईएएस ऑफिसर जामिनी षडंगी और हेमंत शर्मा आज तर कौन कार्यानुष्ठान निर्देश दूसरी लोकायुक्त तापर नजर रण पूर्वर एम दुईज आईएएस ऑफिसर तीन थर हाजर हो सारी लोकायुक्त पाखे गत थर जो भाव में मुख्य शासन सचिव को हेमंत शर्मा अपसारण उत्तर रखापी कहुला हेमंत शर्मा लिखित उत्तर में अधिक कार्यभार जो परचेजिंग कमिटी मुख्य अपसारण करू क्यों के लोकायुक्त असंतोष होते जो उत्तर तो आशा कर उत्तर दे न तेणु आज चूड़ांत शुणी हम उभय पक्ष को नोटिस कर सबू तथ्य प्रमाण सहित हाजर होगापी कहुई जदि उभय पक्ष चाहिए जेको पक्ष निजर वकिल आनीपर तेणु क्योंकि ना क्योंकि आज जहाँ सूचना मिलू दुई अफिसर भाग्य निर्धारण हम तेब लोकायुक्त शुणी कर निज शुणी कौन निर्देश दूसरे समस्त नजर रही रोशन समस्त नजर रहा धन्यवाद रोशन समस्त सूचना तेज बहुचर्चित मास्क और पीपी किट दुर्नीति मामला आज लोकायुक्त पाखे चूड़ांत शुणी गत नवेम्बर 23 हाजर न हो लिखित जवाब रखिथिले मुख्य शासन सचिव तेरे जो भाव में बहुचर्चित मास्क और पीपी किट किणा दुर्नीति मामलें आज लोकायुक्त पाखे चूड़ांत शुणी
गत नवेम्बर 23 तारीख में द्वितीय थर पर लोकायुक्त पाखे शुणी होता से समय हाजर न हो लिखित जवाब रखी मुख्य शासन सचिव हेमंत को अपसारण प्रसंगे उत्तर रखी मुख्य शासन सचिव अधिक कार्यभार जो परचेस कमिटर बाद दि जाता से कहते यापर मामलार चूड़ा शुणी आसंता डिसेम्बर 7 रे होगा नहीं स्थिर करते तेज बहुचर्चित मास्क और पीपी किणारे दुर्नीति मामलें आज लोकायुक्त पाखे चूड़ा शुणी हो गत नवेम्बर 23 तारीख में द्वितीय थर पर लोकायुक्त पाखे शुणी होता से समय हाजर न हो लिखित जवाब रखी मुख्य शासन सचिव हेमंत को अपसारण प्रसंगे उत्तर रखी मुख्य शासन सचिव अधिक कार्यभार जो परचेस कमिटर बाद दि जाता से कहते यापर मामलें चूड़ा शुणी आसंता डिसेम्बर 7 रे अर्थात आज हेबा नहीं स्थिर करा जायथिला वर्तमान आम सहित सुदर्शन दास जोड़ी जी कि पिटीशन दाखल करते सर आपन को आलोचना को स्वागत जनाऊँ जानापी चाहिए जो भाई भाव में बहुचर्चित मास्क और पीपी किट दुर्नीति मामला आज लोकायुक्त पाखे चूड़ा शुणी हे आप केवल देखुं देखु आज लोकायुक्त आम जो केस जो फाइल करी दायर करी जो पिटीशन मुख्यतः पांचटी क्षेत्र में जो व्यापक दुर्नीति मोर पिटीशन थिला एवं से पिटीशन रो आज हूँ शुणाणी एवं जो पिटीशन मु दाखल कला परे राज्य सरकार पक्षरु बा ओडिशा स्टेट मेडिकल कॉर्पोरेशन पक्षरु जो उत्तर दाखल करा जाय छे से उत्तर गुड़िक हूँ विभ्रांतिकर एवं तथ्य उपरे आधारित नुह एवं जो कथा मु उल्लेख करथली जे मास्क दुर्नीति गोटे व्यापक दुर्नीति है आपण यदि देखिबे जिते मास्क अन्य राज्य मैंने जमी गुजरात तेलंगाना पडुचेरी कि आंडामान निकोबर एम जो बड़े दुई टंका तीन टंका सात टंका आठ टंकार किनि मास्क जो समय किनि समय आम राज्य 16 टंकार मास्क किन 30 लक्ष मास्क किनि गोटे पर्टिकुलर जो गोटे एजेन्सी से एजेन्सी ना हूँ श्री विष्णु डिस्पोजल प्राइवेट लिमिटेड ताटु 16 टंकारे किनिंचंती आम सरकार एवं 30 लक्ष मास्क किनिंचंती एवं सेही भली जदि देखिबे आपण ते नेबुलाइजर कथा रे हो बा पीपी किट कथा रे हो बा आपणकर आरटीपीसीआर किट टेस्टिंग किट कथा हो आरटीपीसीआर मशीन कथा हो ए सबु गुडी करे मु देखिछि जे व्यापक दुर्नीति हेछि एवं सेही गुडी का तथ्य संबलित दस्तावेज सह मु दाखल करछि मान्यवर लोकायुक्त पाखे सबु देखा जीवो, जे अहेतुक भाव में गोटे गोटे सप्लायर को एभली भाव अर्डर दि जाए जो अर्डर रे कि स्पष्ट प्रांजल भाव प्रमाणित जे अल्टेरियर मोटिव नहीं कि गोटे गोटे दुर्नीतिर स्पष्ट सूचना से सब कथा गुड मिलूँ तो से गुडी को लेकिन आज जो शुणा हम मोर पक्ष रखी मोर कथा मोर वक्तव्य रखी एवं अपर पक्ष जो अच्छा ओडिशा सरकार पक्ष जो अफिसर मान दायित्व थिले से उत्तर मान रखे सब बड़ कथा हूँ कोविड समय आम जहाँ देखीचे आम जहाँ शुणीचे आपण मान टीवी अर्गस टीवी बारंबार से किभली जड़े आईएएस अफिसर जे कि इंडस्ट्री डिपार्टमेंट सेक्रेटरी अच्छा से कमी खोलम खुला भाव में कहते हैं ब्लांक चेक अच्छे मुख्यमंत्री ब्लांक चेक दे से ब्लांक चेक नहीं कि जहाँ चाहिए किए यह एक मान वक्तव्य सरकार द्वारा प्रायोजित प्रेस कन्फरेन्स यहीटा प्रमाणित करुच्चे प्रक्योरमेंट बेले जो आईन कानून अच्छी जो प्रोसीड्योर अच्छी से प्रोसीड्योर गुड़ फॉलो करना एवं किसी बाबू ह्विम पीपी किट हो मास्क हो कि आपण आरटीपीसीआर मशीन हो आरटीपीसीआर किट हो नेबुलाइजर हो ए समस्त किणाई ह्विम
ଏବଂ ଯୋଉ ନିୟମ କାନୁନକୁ ପୁରାପୁରି ଜଳାଞ୍ଜଳି ଦିଆଯାଇଛି ଏହାର ସ୍ପଷ୍ଟ ପ୍ରମାଣ ଦସ୍ତାବିଜ ମୋ ପାଖରେ ଅଛି ତାକୁ ନେଇକି ମୁଁ ଆଜି ମାନ୍ୟବର ଲୋକାୟୁକ୍ତଙ୍କ ପାଖରେ ଉପସ୍ଥାପିତ କରିବି ମୋର ଆଶା ଏବଂ ବିଶ୍ୱାସ ଯେ ମାନ୍ୟବର ଲୋକାୟୁକ୍ତ ଯୋଉ ତଥ୍ୟ ଭିତ୍ତିକ ଯୋଉ ଯୁକ୍ତି ମୁଁ ଉପସ୍ଥାପନା କରିଛି ଏବଂ କରିବି ମଧ୍ୟ ତା ଉପରେ ନିଶ୍ଚିତ ଭାବରେ ନ୍ୟାୟ ଦେବେ ଏବଂ ଏ ନ୍ୟାୟ ମୋ ପାଇଁ ନୁହଁ ଏ ନ୍ୟାୟ ହଉଛି ଓଡ଼ିଶାବାସୀଙ୍କ ପାଇଁ ଯେ କାହିଁକି ଯେତେ ଶହ ଶହ କୋଟି ଟଙ୍କା ଯୋଉ କୋଭିଡ ସମୟରେ ଖର୍ଚ୍ଚ କରିଛନ୍ତି ସରକାର ସେଥିରେ ବ୍ୟାପକ ଦୁର୍ନୀତି କେଳାଙ୍କାରୀ ହେଇଛି ଏବଂ ଏ ପଇସା କାହାର ଏ ପଇସା ସେ ବାବୁଙ୍କର ନୁହଁ ଏବଂ ଏ ପଇସା କୋଉ ମନ୍ତ୍ରୀଙ୍କର ନୁହଁ ଏ ପଇସା ହଉଛି ରାଜ୍ୟବାସୀଙ୍କର ଓ ଦେଶବାସୀଙ୍କର ଏବଂ ଦେଶବାସୀଙ୍କର ପଇସାକୁ ଏଇଭଳି ଭାବରେ ବିନର୍ପୟ କରିବାର ଅଧିକାର କାହାରି ନାହିଁ ଏ କଥା ଆମେ ସ୍ପଷ୍ଟ ଭାବରେ କହିବାକୁ ଚାହୁଁ ଏବଂ ମୋର ବିଶ୍ୱାସ ହଉଛି ମାନ୍ୟବର ଲୋକାୟୁକ୍ତ ଏ କଥାକୁ ଦୃଷ୍ଟିକୁ ନେବେ ଏବଂ ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବେ ଏବଂ ଯେ ଦୁର୍ନୀତି ଯାହା ହେଇଛି ଯୋଉ କେଳେଙ୍କାରୀ ହେଇଛି ତାର ପର୍ଦ୍ଦାଫାସ୍କୁ ନିଶ୍ଚିତ ଭାବରେ କରିବେ ନିହାତି ଅସୁଯୋଗ ଦାସ ତା ଉପରେ ମଧ୍ୟ ଆଜି ସମସ୍ତଙ୍କ ନଜର ରହିବ ଯେଉଁଭଳି ଭାବରେ ଆପଣ ମଧ୍ୟ କହୁଥିଲେ ଏହା କୌଣସି ଏକ ଛୋଟିଆ ଦୁର୍ନୀତି ନୁହେଁ ଏକ ବଡ଼ ଦୁର୍ନୀତି ଅର୍ଥାତ୍ ଏହାକୁ ପ୍ରଥମେ କଂଗ୍ରେସ ନେତା ଅର୍ଥାତ୍ ଆପଣ ପ୍ରଥମେ ପିଟିସନ ଦାଖଲ କରିଥିଲେ ଏବଂ ଯେଉଁଭଳି ଭାବରେ ତାର ଆଜି ଯଦି ଲୋକେ ତାଙ୍କ ପାଖରେ ତାର ଚୂଡ଼ାନ୍ତ ଶୁଣାଣି ରହିଛି ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ସୁଦର୍ଶନ ଦାସ ଯେ ଆମ ସହିତ ଯୋଡ଼ିଥିଲେ ଆମକୁ ଅଧିକ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଅନ୍ୟପଟେ ଆସିବା ପରବର୍ତ୍ତୀ ଖବରକୁ ଯିଏ ଆଗ୍ରା ମେଟ୍ରୋ ରେଳ ପରିଯୋଜନା ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନ୍ଫରେନ୍ସ ଜରିଆରେ ପ୍ରଧାନମନ୍ତ୍ରୀ ଏହାର ଶୁଭାରମ୍ଭ କରିବେ 2019 ମାର୍ଚ୍ଚ 8 କାନପୁର ଭିଡ଼ିଓ କନ୍ଫରେନ୍ସ ଜରିଆରେ ପ୍ରଧାନମନ୍ତ୍ରୀ ଏହି ପ୍ରକଳ୍ପର ଶିଳାନ୍ୟାସ କରିଥିଲେ ଏହି ଅବସରରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରାଜ୍ୟପାଳ ଆନନ୍ଦିବେନ୍ ପଟେଲ କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ରାଜ୍ୟର ବହୁ ମନ୍ତ୍ରୀ ଏବଂ ଜନପ୍ରତିନିଧି ଉପସ୍ଥିତ ରହିବେ ଆଗ୍ରା ମେଟ୍ରୋ ରେଳ ପରିଯୋଜନାରେ 29.4 କିଲୋମିଟର 2 କରିଡର ନିର୍ମାଣର ପ୍ରସ୍ତାବ ରହିବ ତାଜ୍ ଇଷ୍ଟ ଗେଟ୍ ଠାରୁ ସିକନ୍ଦରା ମଧ୍ୟରେ ପ୍ରାୟ 14 କିଲୋମିଟର ଲମ୍ବା ପ୍ରଥମ କରିଡର ନିର୍ମାଣ ହେବ ଏଥିରେ ମୋଟ 13 ମେଟ୍ରୋ ଷ୍ଟେସନ ରହିବ ସେହିପରି ଦ୍ୱିତୀୟ କରିଡର ଆଗ୍ରା କ୍ୟାଣ୍ଟ ଠାରୁ କାଲେନ୍ଦା ବିହାର ମଧ୍ୟ ନିର୍ମାଣ ହେବ ଯାହାର ଲମ୍ବା 15.4 କିଲୋମିଟର ରହିବ ଏବଂ ଏଥିରେ ମୋଟ 14 ମେଟ୍ରୋ ଷ୍ଟେସନ ରହିବ ଏ ପ୍ରକଳ୍ପ ପାଇଁ ପ୍ରାୟ 8,380 କୋଟି ଟଙ୍କା ଖର୍ଚ୍ଚ ହେବ କୁମ୍ଭୀର ଆକ୍ରମଣରେ ଜଣେ ବୃଦ୍ଧଙ୍କ ମୃତ୍ୟୁ ହୋଇଛି ମୃତକ ହେଲେ ପଞ୍ଚୁଟିକ୍ରି ଗାଁର ନବଘନ ନାୟକ ଗାଈ ପାଇଁ ନିକଟସ୍ଥ ମନ୍ତେଇ ନଦୀ ପଞ୍ଚୁଟିକ୍ରି ଘାଟ ନିକଟକୁ ଘାସ ଆଣିବାକୁ ଯାଇଥିବା ବେଳେ ଜୁଆରିଆ ମନ୍ତେଇ ନଦୀରେ କୁମ୍ଭୀର ତାଙ୍କୁ ନଦୀ ଭିତରକୁ ଟାଣି ନେଇଥିଲା ନବଘନ ଘରକୁ ନ ଫେରିବାରୁ ପରିବାର ଲୋକ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରୁଥିଲେ ପରେ ବୃଦ୍ଧଙ୍କ ଶବ ଭାସୁଥିବା ଦେଖି ପରିବାର ଲୋକେ ନଦୀରୁ ଶବ ଉଦ୍ଧାର କରି ପୋଲିସକୁ ଖବର ଦେଇଥିଲେ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି ସେପଟେ ଚାଲିଗଲେ ସୁର ବାବା ଭୁବନେଶ୍ୱର ଉପକଣ୍ଠ ତ୍ରାହି ଅଚ୍ୟୁତ ଆଶ୍ରମ ସ୍ରଷ୍ଟା ସୁରେନ୍ଦ୍ରନାଥ ମିଶ୍ରଙ୍କ ଦେହାନ୍ତ ହୋଇଛି ଗତକାଲି ରାତ୍ରିରେ ଆପୋଲୋ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି ଶାରୀରିକ ଅସୁସ୍ଥତା ଯୋଗୁଁ ଗତ କିଛି ଦିନ ହେଲା ମେଡିକାଲରେ ଚିକିତ୍ସିତ ହେଉଥିଲେ ବାବା ଆଶ୍ରମ କେଳେଙ୍କାରୀ ନେଇ 2015 ଗିରଫ ହୋଇଥିଲେ ସୁର ବାବା ଶୁଣୁନି ପ୍ରଶାସନ କି ସରକାର ବର୍ଷେରୁ ଉର୍ଦ୍ଧ ସମୟ ପରେ ବି ଫୋନି କ୍ଷତିଗ୍ରସ୍ତଙ୍କୁ ମିଳିଲାନି ସହାୟତା ଜିଲ୍ଲା ପ୍ରଶାସନର ଅଣଦେଖା ପ୍ରତିବାଦରେ 5 ଦିନ ଧରି ବ୍ରହ୍ମଗିରି ବ୍ଲକ ସମ୍ମୁଖରେ ସଂଗ୍ରାମ ସମିତି ପକ୍ଷରୁ ଚାଲିଛି ଅହରାତ୍ର ଆନ୍ଦୋଳନ ତୁରନ୍ତ ଫୋନି ବିପନ୍ନକୁ ସହାୟତା ଯୋଗାଇ ଦେବାକୁ ସମିତି ଦାବି କରୁଛି 5 ଦିନ ଧାରଣା ପରେ ବି ପ୍ରଶାସନ ଦାବି ଶୁଣୁନଥିବା ଅଭିଯୋଗରେ ସଂଗ୍ରାମ ସମିତି ଏବଂ ଫୋନି ବିପନ୍ନମାନେ ବ୍ରହ୍ମଗିରିର ଆଜି ରାସ୍ତା ଅବରୋଧ କରିବାକୁ ଧମକ ଦେଇଛନ୍ତି ନଜର ପକାଇବା ପରବର୍ତ୍ତୀ ଖବର ଉପରେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସାନ୍ତରାପୁର ଉତ୍ତର ବାହା ଗାଁରେ ମହିଳାମାନେ ଦେଶୀ ଚୋରା ମଦ ସହ ମଦ ବେପାରୀଙ୍କୁ ଧରି ପୋଲିସର ଜିମା ଦେଇଛନ୍ତି ତେବେ ରଞ୍ଜିତ ମହାନ୍ତି ନାମକ ଜଣେ ବ୍ୟକ୍ତି ଦେଶୀ ମଦ ଭାଟି କରି ଚୋରାରେ ମଦ ବିକ୍ରି କରିବା ସହ ବିଲରେ ମଦ ରାନ୍ଧୁଛି
ମଦ ତିଆରି କରିବା ପରେ ଦୈନିକ ଶହ ଶହ ଲିଟର ଦେଶୀ ମଦ ବସ୍ତାରେ ପ୍ୟାକିଂ କରି ବାଇକ୍ ଏବଂ କାର୍ରେ ବାହାରକୁ ଚାଲାଣ କରାଯାଉଛି। ଏ ପ୍ରସଙ୍ଗରେ ପୂର୍ବରୁ ମହିଳା ମଣ୍ଡଳ ସମେତ ଗ୍ରାମବାସୀ ବାରମ୍ବାର ଥାନାରେ ଅଭିଯୋଗ କରୁଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଗତକାଲି ରାତ୍ରିରେ ଜଣେ ଯୁବକ ମଦ ଆଣିବାକୁ ରଞ୍ଜିତଙ୍କ ଘର ପହଞ୍ଚି ମଦ ବସ୍ତା ଗାଡ଼ିରେ ଲୋଡ଼ କରୁଥିଲା। ସେହି ସମୟରେ ମହିଳାମାନେ ମିଳିତ ଭାବେ ଚଢ଼ାଉ କରି ମଦ ବୋଝେଇ କାର୍କୁ ଜବତ କରିବା ସହ ତିନି ଜଣ ଯୁବକକୁ କାବୁ କରିଥିଲେ। ଗାଡ଼ି ଡିକିରେ ପ୍ରାୟ 40 ଲିଟର ମଦ ବସ୍ତାରେ ଭର୍ତ୍ତି ହୋଇଥିବା ଦେଖିବାକୁ ପାଇଥିଲେ। ପରେ ପଚରାଉଚରା କରିବା ପରେ ସେମାନଙ୍କ ଘର ମୟୂରଭଞ୍ଜ ଜିଲ୍ଲା ଚିତ୍ରଡାର ବୋଲି ଜଣାପଡ଼ିଛି। ପରେ ସୁରକ୍ଷାରେ ତେର୍ଛା ବାଣ, ପୁଣି କଂଗ୍ରେସର ଆଭିମୁଖ୍ୟ ନେଇ ଉଠିଲା ପ୍ରଶ୍ନ। ନରସିଂହ ମିଶ୍ର କହିଲେ କୋର୍ଟ ମନିଟର ଏସ୍ଆଇଟି, କୋର୍ଟରେ ସରକାର ଉତ୍ତର କହୁଛନ୍ତି ସରକାରଙ୍କ ଗଠିତ ଏସ୍ଆଇଟି, ଆଇନଜୀବୀ କହୁଛନ୍ତି ସରକାର ଗଠିତ ଏସ୍ଆଇଟି। ପରେ ସୁରକ୍ଷାର ତେର୍ଛା ବାଣ, ପୁଣି କଂଗ୍ରେସର ଆଭିମୁଖ୍ୟକୁ ନେଇ ଉଠିଲା ପ୍ରଶ୍ନ। ନରସିଂହ ମିଶ୍ର କହିଲେ କୋର୍ଟ ମନିଟର ଏସ୍ଆଇଟି, କୋର୍ଟରେ ସରକାରଙ୍କ ଉତ୍ତର କହୁଛି ସରକାରଙ୍କ ଗଠିତ ଏସ୍ଆଇଟି, ଆଇନଜୀବୀ ବି କହୁଛନ୍ତି ସରକାର ଗଠିତ ଏସ୍ଆଇଟି। ପ୍ରଥମେ ଶୁଣନ୍ତୁ ପରୀ ହତ୍ୟାକାଣ୍ଡରେ ଏସ୍ଆଇଟି ତଦନ୍ତ ନେଇ କ'ଣ କହୁଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ହାଇକୋର୍ଟ ଇଣ୍ଡିକ୍ଟେଡ୍ ଦି ଚିଫ୍ ମିନିଷ୍ଟର, ହୁ ହାଭ୍ ବିନ୍ ଡିମାଣ୍ଡିଂ ଦି ରେଜିଗ୍ନେସନ୍ ଅଫ୍ ଦି ଚିଫ୍ ମିନିଷ୍ଟର, ଆଣ୍ଡ ଦେନ୍ ହ୍ୱାଟ୍ ଦି ହାଇକୋର୍ଟ ସେଡ୍, ରେଫର୍ ଟୁ ଦି ଏସ୍ଆଇଟି। ୱେନ୍ ଦି ହାଇକୋର୍ଟ ରେଫର୍ସ ଟୁ ଦି ଏସ୍ଆଇଟି, when it gives some weightage, the High Court has asked the SIT to immediately probe, having indicted silence for 5 years. They have placed reliance on the SIT. They said immediately you probe, find out the guilty, arrest him and put up on 16, not far off. And what the IG in charge of the SIT has said, give me 15 days time, I'll expose everything, I have already the clue. ଏବେ ନଜର ପକାନ୍ତୁ ଏ ଦସ୍ତାବିଜ ଉପରେ। ପରୀ ହତ୍ୟା ମାମଲାରେ ସିବିଆଇ ତଦନ୍ତ ଦାବି ନେଇ ହୋଇଥିବା ଜନସ୍ୱାର୍ଥ ମାମଲାରେ ଏ ହେଉଛି କୋର୍ଟଙ୍କ ନିର୍ଦ୍ଦେଶ। ଏଥିରେ ଉଲ୍ଲେଖ ରହିଛି, ଆଡଭୋକେଟ୍ ଜେନେରାଲ କୋର୍ଟକୁ ଜଣାଇଛନ୍ତି ଯେ ପରୀ ହତ୍ୟା ମାମଲାରେ IG ର୍ୟାଙ୍କର ଜଣେ ପୋଲିସ ଅଫିସରଙ୍କ ନେତୃତ୍ୱରେ ଏକ SIT ଗଠନ ହୋଇଛି, ତଦନ୍ତ ବି ଆରମ୍ଭ ହୋଇସାରିଛି। ତଦନ୍ତର ଅଗ୍ରଗତି ନେଇ କୋର୍ଟକୁ ଜଣାଯିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଏହାପରେ କୋର୍ଟ ନୟାଗଡ଼ ପୋଲିସର ତଦନ୍ତରେ ଅସନ୍ତୋଷ ପ୍ରକାଶ କରିଛନ୍ତି। କୋର୍ଟ କହିଛନ୍ତି ଯେହେତୁ ରାଜ୍ୟ ସରକାର SIT ଗଠନ କରିସାରିଛନ୍ତି, ତେଣୁ ସ୍ପେଶାଲ ଇନ୍ଭେଷ୍ଟିଗେସନ୍ ଟିମ୍କୁ ଅଭିଯୁକ୍ତକୁ ଚିହ୍ନଟ କରି ଗିରଫ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏ ଦସ୍ତାବିଜ କହୁନାହିଁ କି SIT କୋର୍ଟ ମନିଟର୍ଡ ନୁହେଁ, ସରକାରଙ୍କ ଦ୍ୱାରା ଗଠିତ SIT ଟିମ୍। PIL ର ଶୁଣାଣି କରି କୋର୍ଟ SIT କୁ ନିର୍ଦ୍ଦେଶ ଦେଇଛନ୍ତି। ଯଦି PIL ନ ହୋଇଥାନ୍ତା ତାହେଲେ କୋର୍ଟ ଏ ନିର୍ଦ୍ଦେଶ ଦେଇଥାନ୍ତେ କି? କେଉଁ ଜଜ୍ SIT ର ମନିଟର କରୁଛନ୍ତି? ସରକାର କହୁଛନ୍ତି ତଦନ୍ତର ଅଗ୍ରଗତି ନେଇ କୋର୍ଟକୁ ଜଣାଇବୁ। କୋର୍ଟ ମନିଟର ହୋଇଥିଲେ କୋର୍ଟ ଏ ନେଇ ଜାଣିନଥାନ୍ତେ କି? ବରିଷ୍ଠ ଆଇନଜୀବୀଙ୍କ ମତ, ବର୍ତ୍ତମାନ ସୁଦ୍ଧା ଏ ସରକାରଙ୍କ SIT। ଦେଖନ୍ତୁ, ପ୍ରଥମ କଥା କହିବି ଯେ 28/11/2020 ଯେତେବେଳେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କ ସେ ଜଣେ ସେକ୍ରେଟେରୀ ଲେଖିଥିଲେ ଆମର ହାଇକୋର୍ଟ ରେଜିଷ୍ଟ୍ରଙ୍କ ପାଖକୁ ଲେଖିଥିଲେ ଚିଠି ଯେ ଆମକୁ ମନିଟରିଂ କରାଯାଉ, SIT ଗଠନ ହେଲା ଏବଂ ମନିଟରିଂ କରାଯାଉ। ସେଥିରେ ସେ ଚିଠି ଆପଣ ଦେଖନ୍ତୁ, ସମସ୍ତଙ୍କ ନାଁ ଲେଖା ହେଇଥିଲା SIT ଅମକ ଅମକ ବ୍ୟକ୍ତି ରହିବେ ବୋଲିକି। ତେଣୁ ତାପରେ ବର୍ତ୍ତମାନ ଯେ ଆମେ ଜାଣିବା, ବର୍ତ୍ତମାନ ଯେ ମାନ୍ୟବର ହାଇକୋର୍ଟଙ୍କର କୌଣସି ଅର୍ଡର ନାହିଁ, କୁହାଯାଇଛି ଜଣେ ଆଇନଜୀବୀ ପଦ୍ମନାଳ ମହାପାତ୍ର ଫାଇଲ କରିଛନ୍ତି। ଆରିପୁ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଯେତେବେଳେ ଖବର ଆସିଲା ବା ମାନ୍ୟବର ହାଇକୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରାଗଲା ବା ଦି ଆଡଭୋକେଟ୍ ଜେନେରାଲ, ସେ ତାକୁ କହିବା ଯେ ଅଲରେଡି ଆମେ SIT ଗଠନ କରିସାରିଲୁଣି, SIT ଗଠନ କରିସାରିଲୁଣି ଏବଂ SIT ଗଠନ କରି ଆପଣଙ୍କ ମନିଟରିଂ କରିବା ପାଇଁ ଆମକୁ ଅନୁରୋଧ କରାଯାଇଛି ବା ଆପଣଙ୍କ ହାଇକୋର୍ଟ ପାଖରୁ ଅନୁରୋଧ କରାଯାଇଥାନ୍ତା। ଏ ବିଷୟରେ ଗୋଟେ ଅର୍ଡରଟା ଗୋଟେ ନିଶ୍ଚିତ ଟିକେ ଅଲଗା ଆସିଥାନ୍ତା। ତେଣୁ ଏଇଟା ଆପଣ ନିଶ୍ଚିତ ଭାବେ କହିପାରିବେ ଯେ SIT ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ SIT ପରେ ନିଶ୍ଚିତ ଭାବେ ହାଇକୋର୍ଟ ଟେକିଂ ଟୁ ଗ୍ରେଭ୍ନେସ୍ ଅଫ୍ ଦି ଆଲିଗେସନ୍,
ଯାହାଟା ନା ସିରିୟସ୍ ଅଛି ସେଟାକୁ ଗ୍ରହଣ କରି ମାନେ ହାଇକୋର୍ଟ ଗୋଟେ ପିଆଇଏଲ୍ ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍ରେ ହିଁ ଅର୍ଡର୍ଟା କରିଛନ୍ତି, ନଟ୍ ଦେଟ୍ ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯୋଉ ପେୟାର କରିଥିଲା ଯେ ହାଇକୋର୍ଟ ମନିଟର କରାଯିବ ବୋଲି ବା ହାଇକୋର୍ଟର ସୁପରଭିଜନ୍ ହେବ ବୋଲି ତା ଉପରେ କିଛି ଅର୍ଡର୍ କରିଛନ୍ତି। ତେଣୁ ଆମେ ବିଷୟରେ କହିପାରିବା ଯେ ଏଟା ହଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ହିଁ ଆପଣଙ୍କର ଏସେଟ୍ ପ୍ୟୁରଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରିଛି। ଆଜି ହେଲା 6 ତାରିଖ କୋଉଠି ମୁଭମେଣ୍ଟ କରିଛନ୍ତି ବା ଗତକାଲି 5 ତାରିଖ ହେଲା କୋଉଠି ମୁଭମେଣ୍ଟ କରିଛନ୍ତି, କ'ଣ କରିଛନ୍ତି, କାହାକୁ ଜେରା କରିଛନ୍ତି ବା କୌଣସି ଅବସ୍ଥିତ। ତେଣୁ ଏଗୁଡ଼ିକ ମଧ୍ୟ ଯଦି ହାଇକୋର୍ଟକୁ ସେମାନେ ଷ୍ଟାଟସ୍ ରିପୋର୍ଟ ଦିଅନ୍ତି, ଷ୍ଟାଟସ୍ ରିପୋର୍ଟ ମାନେ ବେସିକାଲି ଆମେ ବୁଝିବା କେସ୍ ଡାଇରୀ, ତାହେଲେ ଆମେ ଜାଣିପାରିବା ଯେ ହଁ ଆଜି ଯୋଉ ଏସ୍ଆଇଟି ଟିମ୍ ବୋଥାଜୁଙ୍କ ଅଧ୍ୟକ୍ଷତା ହେଇଛି, ସେ ଆଜି ସେଇ ଗାଁକୁ ଗଲେ, ଯଦପୁର ଗାଁ ଗଲେ, ସେ ସେଠି ସ୍ପଟକୁ ଗଲେ ବା ଯାହା ବି ଗଲେ। ତେଣୁ ଏଇଟା ବର୍ତ୍ତମାନ ଗୋଟେ ସମସ୍ତଙ୍କ ଆଗରେ ସମସ୍ତେ ଅନ୍ଧ ଯେ କି ଜାଣିପାରୁନାହାନ୍ତି ଏକ୍ଚୁଆଲି ଯୋଉ ଯୋଉ ଅନୁରୋଧଟି କରାଯାଇଥିଲା ଓଡ଼ିଶା ସରକାର ତରଫରୁ, ତାପରେ ତାପରେ ହାଇକୋର୍ଟର ମୁଖ୍ୟ ବିଚାରପତି କ'ଣ ନିଷ୍ପତ୍ତି ନେଲେ ବା ତାକୁ ଆଗ୍ରହ କଲେ ବା ସେଇଟା ବର୍ତ୍ତମାନ ପେଣ୍ଡିଂ ଅଛି, ଏକଥା ତମେ ଜାଣିପାରୁନି। ପୁଣି କଂଗ୍ରେସ ବିଧାୟକ ଦଳ ନେତା ଦୋହରାଇଛନ୍ତି କଂଗ୍ରେସ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି କିମ୍ବା ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି କରୁଛି। ଏସ୍ଆଇଟି ଗଠନ ହେଲା, ଏବେ ମନ୍ତ୍ରୀଙ୍କ ଇସ୍ତଫା ଦାବି କରୁନାହାନ୍ତି ନରସିଂହ ଓ ନିରଞ୍ଜନ। ସୋ ଆର୍ ଅଲ୍ଟିମେଟ୍ ଡିମାଣ୍ଡ ୱାଜ୍ ହାଇକୋର୍ଟ ମନିଟର ଏସ୍ଆଇଟି ଅର୍ ରେଜିଗ୍ନେସନ୍ ଅଫ୍ ଦି ମିନିଷ୍ଟର ନୟାଗଡ଼। ଇଫ୍ ଦି ଫର୍ଷ୍ଟ ଥିଙ୍ଗ୍ ଇଜ୍ ଆକ୍ସେପ୍ଟେଡ୍, ଆର୍ ୱି ନଟ୍ ଟୁ ବିହେଭ୍ ଆଜ୍ ହ୍ୟୁମାନ୍ ବିଙ୍ଗ୍? Will you not keep our wards in the house? There are several other matters which the government didn't like to discuss. Home department discussion, GA department discussion, where corruption would have been exposed. କିନ୍ତୁ ତାଙ୍କ ଦଳର ବରିଷ୍ଠ ନେତା କହୁଛନ୍ତି ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ତାଙ୍କୁ ବହିଷ୍କାର କରାଯାଉ। ଏମିତିକି ଦଳରେ ମ୍ୟାନେଜ କଥା ବି କହିଥିଲେ ବିଧାୟକ ସୁରେଶ ରାଉତରାୟ। ନା ନା ମୁଁ ଖୁସି ନୁହଁ, ମ୍ୟାନେଜ ନ ହୋଇଥିଲେ ଆମେ ଓହରିଥାନ୍ତୁ, ମ୍ୟାନେଜ ହେଇଛି ବୋଲି ତ ଓହରିଲୁ। ମୁଖ୍ୟମନ୍ତ୍ରୀଙ୍କ ଉପରେ ବିଶ୍ୱାସ ରଖିକି ବିରୋଧୀ ଦଳ ନେତା ଓହରିଗଲେ ନରସିଂହ ମିଶ୍ର। ଆଜି ଆମେ ଇସ୍ତଫା ଦାବି କରୁଛୁ, ମାନ୍ୟବର ମନ୍ତ୍ରୀ କୃଷି ମନ୍ତ୍ରୀ ଶ୍ରୀଯୁକ୍ତ ସାହୁଙ୍କ ଆମେ ଇସ୍ତଫା ଦାବି କରୁଛୁ ଏବଂ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ଗଠନ କରାଯାଉ, ଏସ୍ଆଇଟି ଗଠନ ଏସ୍ଆଇଟି ତଦନ୍ତ କରୁ ଏବଂ ଯେହେତୁ ସେ ମନ୍ତ୍ରୀ ଅଛନ୍ତି ନିଶ୍ଚିତ ଭାବରେ ଇନଫ୍ଲୁଏନ୍ସ କରିବେ, ସେଥିପାଇଁ ତୁରନ୍ତ ସେ ଇସ୍ତଫା ଦିଅ। ମୁଁ ତ ଦାବି କରିଥିଲି କାଲି, ମୁଁ ଚାହୁଁଛି ମନ୍ତ୍ରୀକୁ ଇମିଡ଼ିଏଟ୍ ବାହାର କରାଯାଉ। ସିଏ ବାବୁଲା ବୋଲି ଯେ ବ୍ୟକ୍ତି ତାକୁ ସେ କହିଛନ୍ତି, ଇଏ ମୋ ପାଖରେ ସେ ସମୟରେ ଥିଲା, ଯଦି ସେ କହିଛନ୍ତି ତାହେଲେ ସେ ନିଶ୍ଚିତ ଭାବରେ ଘଣ୍ଟ ଘୋଡ଼ାଉଛନ୍ତି, ଅପରାଧୀକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଯେ ଅରୁଣ ସାହୁକୁ ବରଖାସ୍ତ କରିବେ ନାହିଁ ମୁଖ୍ୟମନ୍ତ୍ରୀ, ତାହେଲେ ଅରୁଣ ସାହୁକୁ ବଞ୍ଚାଇବା ଚେଷ୍ଟା ମଧ୍ୟ ମୁଖ୍ୟମନ୍ତ୍ରୀ କରୁଛନ୍ତି ବୋଲି ଧରା। ଏସ୍ଆଇଟି ରୋଲ୍ କିଛି ନାହିଁ, ଇଏ ପୋଲିସ ଇନଭେଷ୍ଟିଗେସନ ଯାହା ଇଏ ଏସ୍ଆଇଟି ତଦନ୍ତ, ତାଠାରୁ ତାର ଖାଲି ନାମକରଣରେ ପରିବର୍ତ୍ତନ କରାଯାଇଛି, ଏଥିରେ କେହି ମଧ୍ୟ ସହମତ ନାହାନ୍ତି। ମୁଁ ବହୁତ ଆମ ସମ୍ମାନୀୟ ନେତାମାନଙ୍କ ସହିତ, କର୍ମୀମାନଙ୍କ ସହିତ, ଶୁଭେଚ୍ଛାମାନଙ୍କ ସହିତ ଆଲୋଚନା କରିଛି, କେହି ମଧ୍ୟ ଏହାକୁ ପସନ୍ଦ କରିନାହାନ୍ତି। ବର୍ତ୍ତମାନ ଗୋଟିଏ କଥା ସ୍ପଷ୍ଟ ହେଉଛି, ଏସ୍ଆଇଟି କୋର୍ଟ ମନିଟର୍ଡ ନୁହେଁ, ଇଏ ସରକାରଙ୍କ ଗଠିତ ଏସ୍ଆଇଟି। ଏବେ ବଡ଼ ପ୍ରଶ୍ନ, ଘଟଣାକୁ ଚାପି ଦେଇଥିବା ଏସ୍ପି ତଦନ୍ତ ପରିସରକୁ ଆସିବେ ତ? କେବେ ତଦନ୍ତ ପରିସରକୁ ଆସିବେ ମନ୍ତ୍ରୀ ଅରୁଣ ସାହୁ? ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କଲବଲ କରୁଛି ଜାଡ଼, ସୁବର୍ଣ୍ଣପୁରରେ ଲଗାତାର ଭାବେ ପାରଦ ଖସୁଥିବା ବେଳେ ଅସହ୍ୟ ଶୀତ ଅନୁଭୂତ ହେଉଛି। ଗୋଟିଏ ସପ୍ତାହ ହେଲା ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀରୁ ତଳକୁ ରହୁଛି, ତେବେ ଗତକାଲି ଆହୁରି କମି 7.6 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଜିଲ୍ଲାରେ ରେକର୍ଡ କରାଯାଇଛି। ଘନ କୁହୁଡ଼ିର ଆସ୍ତରଣରେ ସମଗ୍ର ସହର ଘୋଡ଼ି ହୋଇ ରହିଛି। ସକାଳ 9 ପର୍ଯ୍ୟନ୍ତ କୁହୁଡ଼ି ଲାଗୁଥିବା ବେଳେ ଫଳରେ ଗାଡ଼ି ମୋଟର ଯାତାୟାତରେ ବାଧା ସୃଷ୍ଟି ହେଉଛି। ଜାଡ଼ର ମାଡ଼ରୁ ରକ୍ଷା ପାଇବାକୁ ଲୋକେ ଶାରୀରିକ ବ୍ୟାୟାମ କରୁଥିବା ଦେଖିବାକୁ ମିଳିଛି। ଦିନା 4-5 ଦିନ ଆମେ ବହୁତ ଜୋରରେ କୁହୁଡ଼ି ପଡ଼ୁଛି, ରାସ୍ତାଘାଟ କିଛି ଦେଖାଯାଉନି, ଆଉ ଗାଡ଼ି ମୋଟର ମାନେ ଯାଉଛି, ଲାଇଟ୍ ଜାଳିକି ଯାଉଛି, ଆମେ ବହୁତ ସତର୍କରେ ଆସିବାକୁ ପଡ଼ୁଛି। ଆଉ ଏଇ କୁହୁଡ଼ିରେ ତାମାନେ ମର୍ଣ୍ଣିଂ ୱାକ୍ କରିବା ପାଇଁ ଏଇଟା ଗୋଟେ ଅଲଗା ଟାଇପ୍ର ମଜା ଲାଗୁଛି। ଶୀତ ତ ତାମାନେ ବହୁତ ପ୍ରବଳ ମାତ୍ରାରେ ହେଉଛି, ସକାଳୁ ଉଠିବା ପାଇଁ ବହୁତ କଥା ଲାଗୁଛି। ଆଉ ଆମେ ଆସୁଛୁ ସବୁଦିନ, ଆମ ଯେହେତୁ ତାମାନେ ଗୋଟେ ଅଭ୍ୟାସଟେ ହେଇଯାଇଛି, ଆମେ ସବୁଦିନ ଆସୁଛୁ ମର୍ଣ୍ଣିଂ ୱାକ୍ କରିବା ପାଇଁ। ଆଉ ଏଇ କୁହୁଡ଼ି ପାଇଁ ଗୋଟେ ଅଲଗା ଟାଇପ୍ର ମଜା ଲାଗୁଛି। ସମସ୍ତ ରହିଛି ରାଜ୍ୟ ଦେଶ ଦୁନିଆ ତମାମ ଖବର ଜାଣିବେ ଦେଖୁଥାନ୍ତୁ ଅର୍ଗସ୍ ନ୍ୟୁଜ୍।
नमस्कार।